ପଚିଶ ବର୍ଷର ସ୍ଥିର ସରକାର ସମୟରେ ଗାଁକୁ ପହଞ୍ଚି ପାରିଲାନି ରାସ୍ତାଟିଏ, ରାସ୍ତାଟିଏ ନାହିଁ ବୋଲି ଗାଁକୁ ପହଞ୍ଚି ପାରୁନି ସରକାରୀ ଯୋଜନା। ବାରମ୍ବାର ରାସ୍ତା ସମସ୍ୟା ନେଇ ଅଭିଯୋଗ କରୁଥିଲେ ମଧ୍ୟ ହୋଇପାରୁନି କାର୍ଯ୍ୟାନୁଷ୍ଠାନ, କେବଳ ମିଛ ପ୍ରତିଶ୍ରୁତି ଏବଂ କେବଳ ଖାତା କଲମରେ ହିଁ ସୀମିତ ହୋଇ ରହିଯାଇଛି ବିଭିନ୍ନ ସରକାରୀ ଯୋଜନା। ତେବେ କ'ଣ ରହିଛି ଏ ରାସ୍ତା ସମସ୍ୟା, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରାସ୍ତା ସମସ୍ୟା ଦେଉଛି ଅକଥନୀୟ କଷ୍ଟ, ମରଣ ଯନ୍ତା ପାଲଟିଛି ନୀତି ଚଲା ବାଟ, ପାନୀୟ ଜଳ ପାଲଟିଛି ସାତ ସପନ, ନଦୀର ଚୁଆ ପାଣି ପିଇ କଟୁଛି ଦିନ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ଜଶିପୁର ବ୍ଲକ ପୋଡ଼ାଗୋଡ଼ ପଞ୍ଚାୟତ କାଶିପାଳ ଗାଁର, ଯେଉଁଠି ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଲାନି ବିକାଶର ପାଦଚିହ୍ନ। ନୀତି ଚଲା ପାଇଁ ଗ୍ରାମବାସୀ ଯେଉଁ ବାଟ ଉପରେ ନିର୍ଭର କରୁଛନ୍ତି ତାହାର ଅବସ୍ଥା ନ କହିବା ଭଲ। କେଉଁଠି କାଦୁଅ ପଚପଚ ତ ଆଉ କେଉଁଠି ରାସ୍ତା ନାଁରେ ଆଣ୍ଠୁଏ ପାଣିର ପୋଖରୀ। ଗ୍ରାମବାସୀ ପ୍ରତିଦିନ ଏହିଭଳି ଭାବେ ଦିନ କାଟୁଥିବା ବେଳେ ରାତିରେ ଏହି ରାସ୍ତା ମରଣ ଯନ୍ତା ଭାବେ ଆଗରେ ଛିଡ଼ା ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସାର୍, ଆମର କାଶିପାଳ ମାରେଦା ସାହିର ସାର୍ ରାସ୍ତା ବହୁତ ଅସୁବିଧା ଅଛି ଆମର, କାହିଁକିନା ଆମର ଛୋଟ ଛୋଟ ଛୁଆମାନେ ବି ଅଙ୍ଗନବାଡ଼ି ସ୍କୁଲ ବି ଯାଇପାରୁନାହାନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି, ପୁଣି ଆମ ଜ୍ୱର ଅସୁସ୍ଥ ହେଲେ ଗାଁ ଲୋକମାନେ ବି ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା, ଗାଡ଼ି ମଟର ବି ଏଠି ଆସିବା ପାଇଁ ବହୁତ କଷ୍ଟ, 100-102 ସେଟା ବି ଆସେନି, ସାଇକେଲ କି ମୋଟରସାଇକେଲ କିଛି ଯିବା ଆସିବା କରିପାରେନି। ବହୁତ ଆମର ଶାଶୁ ଶ୍ୱଶୁର ମାନେ ଯେତେ ପର୍ଯ୍ୟନ୍ତ ଏଇଠି ରହି ଆସିଛୁ, କିନ୍ତୁ ସେମାନେ ବି ଏମିତି କୁହନ୍ତି ଯେ ତାଙ୍କ ଅବତାରୁ ହିଁ ଏମିତି ରାସ୍ତା ମାନେ ଅସୁବିଧା। କମ୍ପ୍ଲେନ୍ ତ ବହୁତ ଦିଆହେଇଛି ଏବେ ପର୍ଯ୍ୟନ୍ତ, ଦୀର୍ଘ 25 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ହେଇପାରୁନି, କିନ୍ତୁ ଏଥର ଦେଖିବା ନୂଆ ସରକାର ଆସିଛି କ'ଣ ହେଉଛି। ଏତିକିରେ ବି ସରିନି କାଶିପାଳ ଗ୍ରାମବାସୀଙ୍କ ଦୁଃଖ, ରାସ୍ତା ପରି ପାନୀୟ ଜଳ ସମସ୍ୟା ମଧ୍ୟ ପାଲଟିଛି ପ୍ରମୁଖ କାରଣ। ଗ୍ରାମରେ ପାଣିର ଘୋର ସମସ୍ୟା ଲାଗି ରହିଥିବା ବେଳେ ନଦୀର ଚୁଆ ପାଣି ପିଇ ଦିନ କାଟୁଛନ୍ତି। ବସୁଧା ଯୋଜନା କ'ଣ ଏମାନେ ଜାଣିନଥିବା ବେଳେ ନଦୀର ଗୋଳିଆ ପାଣି ଏମାନଙ୍କ ପାଇଁ ପାଲଟିଛି ବସୁଧା। କି ସାପ୍ତାହିକ ହାଟ ହେଉ, କୌଣସି ଇଏରେ ଆମେ ଯାଇପାରୁନାହିଁ, ଯାହାଫଳରେ ବେଶୀ ଆମକୁ ଦୁଃଖ ଲାଗୁଛି। ଗର୍ଭବତୀ ମହିଳାମାନଙ୍କୁ ଆମେ ମୁଁ ନିଜେ ଖଟରେ ବୋହିକି ସେମାନଙ୍କୁ ବାହାରକୁ ନେଇ ଆସିଛି ଏବଂ ଆମେ ଆମ୍ବୁଲାନ୍ସ ସାହାଯ୍ୟରେ ଯଶପୁର ମେଡ଼ିକାଲକୁ ଆମେ ପଠାଇବାର ବ୍ୟବସ୍ଥା ମଧ୍ୟ ମୁଁ କରିଛି। ଆଜ୍ଞା ଦେଖନ୍ତୁ, ସମସ୍ତ ବିଭାଗୀୟ ଅଧିକାରୀ ଯେତିକି ବି ବ୍ଲକ୍ ଲେବୁଲ୍ ହେଉ କି ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ, ସବୁ ଲେବୁଲ୍ରେ ମୁଁ ଅଭିଯୋଗ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି। ଦାବି କରୁଛି ଯେ ଏଇ ରାସ୍ତାଟା ଆମର ଅନୁରୋଧ କରୁଛୁ ଯେ ଏ ରାସ୍ତାଟା କ୍ଲିଅର ହେଇଯାଉ, ଆଉ ଏ ରାସ୍ତାଟା ଯିଏ ନେଇଛନ୍ତି ତାଙ୍କର ସିଏ ତ କହୁଛନ୍ତି ପଇସା ସରିଯାଇଛି ବୋଲିକି କହୁଛନ୍ତି, କିନ୍ତୁ ସେଇ ହିସାବରେ ତାଙ୍କର ଅନୁଷ୍ଠିତ ଯେଉଁଟା ମାନେ କହୁଛନ୍ତି ତାଙ୍କର ତଦନ୍ତ କରନ୍ତୁ, ମାନେ ପ୍ରକୃତରେ ସେଇଟା ସରିଛି କି ନାହିଁ ପଇସାଟା। ସିଏ ତ ବାରମ୍ବାର କହୁଛନ୍ତି ନା ପଇସା ସରିଯାଇଛି, ଏବେ କାମ ହୋଇପାରିବ ନାହିଁ। ଏହି ମାରେଦା ସାହିର ରାସ୍ତା ସମସ୍ୟା କେବେ ଦୂର ହେଉଛି ଓ ଖବର ପ୍ରସାରଣ ପରେ ରାସ୍ତା ନିର୍ମାଣ କାର୍ଯ୍ୟ କେବେ ହେଉଛି ତାହାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଜଶିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।